ସୁଜି ହାଲୁଆ କି ସୁଜି ସିରା, ଥରେ ଏହିପରି କରନ୍ତୁ ନା। ଆପଣ ତାର ସ୍ୱାଦ କେବେ ବି ଭୁଲି ପାରିବେନି। ସେଥିପାଇଁ ଗୋଟେ ଗିନା ସରୁ ସୁଜି ମୁଁ ନେଇଛି। ବର୍ତ୍ତମାନ ଗୋଟେ କରଟେ ବସେଇ ଦେଇଛି ମୁଁ। ଏବେ ସେ କରେରେ ଆମେ ସୁଜିକୁ ସ୍ଲୋ ଫ୍ଲେମ୍ରେ 5 ମିନିଟ୍ କଣ୍ଟିନ୍ୟୁଅସ୍ଲି ଭାଜିଦେବା। ପ୍ରଥମେ ସୁଜିଟାକୁ ଆମେ ଭାଜିଦେବା। ଯେତେବେଳେ ସୁଜିଟା ଭାଜି ହୋଇସାରିବ, ଯେଉଁ ଗିନାରେ ଆମେ ସୁଜି ନେଇଥିଲେ ସେଇ ମେଜରମେଣ୍ଟ ଗିନାରେ ଆମେ ସେତିକି ହିଁ ଘିଅ ନେବା। ଯେତିକି ସୁଜି ନେଇଥିଲେ ସେତିକି ହିଁ ଘିଅ ନେବା। ପ୍ରଥମେ ସୁଜିଟାକୁ ଟିକିଏ ଭାଜିଦେବା, ତାପରେ ଆମେ ଘିଅ ନେବା। ଏବଂ ଘିଅଟା ଆଡ଼୍ କରିସାରିଲା ପରେ ଘିଅ ସହ ଆମେ ସୁଜିଟାକୁ କଣ୍ଟିନ୍ୟୁଅସ୍ଲି ଭାଜିଦେବା। ଯେମିତିକି ସୁଜିର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ସୁଜିଟାକୁ ଭାଜିଦେବା। ଟିକିଏ ସମୟ ଭାଜି ସାରିଲା ପରେ ଆମେ ସେଥିରେ ଆଉ ଗୋଟେ ଜିନିଷ ମିଶିବା, ଯାହାଫଳରେ କି ଆମ ସୁଜି ହାଲୁଆର କି ସୁଜି ସିରାର ଟେଷ୍ଟଟା ବହୁତ ବଢ଼ିଯିବ। ତାକୁ ଯେମିତି କଣ୍ଟିନ୍ୟୁଅସ୍ଲି ଆମେ ଭାଜି ଦେଉଥିବା। ବର୍ତ୍ତମାନ ଦେଖନ୍ତୁ ସୁଜିଟା ଟିକିଏ ଭାଜି ହୋଇଗଲାଣି। ଏବେ ସେଥିରେ ଆମେ ଗୋଟେ ଚାମଚ ବେସନ ଆଡ଼୍ କରିଦେବା, ଯାହାଫଳରେ କି ଆମର ଏଇ ସିରାର ଟେଷ୍ଟଟା ବହୁତ ବଢ଼ିଯିବ। ଏବେ ଗୋଟେ ଚାମଚ ବେସନ ଆଡ଼୍ କଲି ଏବଂ ତାଙ୍କୁ କଣ୍ଟିନ୍ୟୁଅସ୍ଲି ଭାଜିଦେବା। ଯେପର୍ଯ୍ୟନ୍ତ କି ସୁଜିର କଲର୍ଟା ବ୍ରାଉନ୍ ନ ହୋଇଯାଇଛି ଆମେ ସେପର୍ଯ୍ୟନ୍ତ ତାକୁ କଣ୍ଟିନ୍ୟୁଅସ୍ଲି ଭାଜିଦେବା। ଆଉ ବର୍ତ୍ତମାନ ଦେଖନ୍ତୁ ସୁଜିଟା ଭାଜି ହୋଇକି ବ୍ରାଉନ୍ ଟିକିଏ ହୋଇଗଲାଣି। ଏବେ ସେଥିରେ ଆମେ ଯେତିକି ସୁଜି ନେଇଛେ ସେତିକି ଘିଅ ନେଇଛେ ଏବଂ ସେଇ ମେଜରମେଣ୍ଟ ଗିନାରେ ହିଁ ଆମେ ଗୋଟେ ଗିନା ପରି ପୁରା ଚିନି ନେଇଯିବା। ବର୍ତ୍ତମାନ ସୁଜିଟା ଦେଖନ୍ତୁ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ସେଥିରେ ଗୋଟେ ଗିନା ଚିନି ଆଡ଼୍ କରିଦେବା ଏବଂ ତାକୁ ଟିକିଏ ଗୋଳେଇଦେବା। ବର୍ତ୍ତମାନ ଯେତିକି ସୁଜି ନେଇଥିଲେ ଏବେ ସେତିକି ଆମେ ପାଣି ତା'ର ଡବଲ ଦେଇଦେବା। ଚିନି ଆଡ଼୍ କରିସାରିବ ଏବଂ ଯେତିକି ସୁଜି ଯେଉଁ ଗିନାରେ ସୁଜି ନେଇଥିଲେ ତା'ର ଡବଲ ପାଣି ଦେଇଦେବା। ସେଥିପାଇଁ ଯେଉଁ ମେଜରମେଣ୍ଟ ଗିନା ନେଇଛି ସେଇ ଗିନାରେ 2 ଗିନା ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ଟିକିଏ ଗୋଳେଇଦେବା ଏବଂ ତାକୁ ଟିକିଏ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଇ ରେସିପିଟା ପୁରା ସ୍ଲୋ ଫ୍ଲେମ୍ରେ କରିବା। ଯେତେବେଳେ ପାଣି ଆଡ଼୍ କରିବା ଗ୍ୟାସ୍କୁ ଆଉ ବିଲକୁଲ ବି ହାଇ ରଖିବାନି, ପୁରା ସ୍ଲୋ କରିଦେବା ଏବଂ ସ୍ଲୋ ଫ୍ଲେମ୍ରେ ତାକୁ ହେବାକୁ ଛାଡ଼ିଦେବା। ଟିକିଏ ସମୟ ଦେଖିବା ଏଇଟା ଟିକିଏ ବହଳା ହୋଇଯିବ। ତାକୁ ଗୋଟେ ଡଙ୍କି ସାହାଯ୍ୟରେ ପୁରା କଣ୍ଟିନ୍ୟୁଅସ୍ଲି ଘାଣ୍ଟିଦେବା। ଦେଖିବେ ସୁଜିଟା ବହଳା ହୋଇ ବସିଛି। ଏହିପରି ଭାବରେ ସୁଜିଟା ଆମର ଟିକିଏ ସମୟ ବସିଲା ପରେ ସୁଜିଟା ସବୁ ପାଣି ଅବଜର୍ଭ କରିନେବ। ଆମର ଦେଖନ୍ତୁ ଆମର ସୁଜି ସିରାଟି ପୁରା ରେଡ଼ି ହୋଇ ବସିଲାଣି। ଏହିପରି ସୁଜି ସିରା କରିକି ଆପଣ ଥରେ ଖାଆନ୍ତୁ ନା, ଆପଣମାନଙ୍କୁ ବହୁତ ଭଲ ଲାଗିବ। ବର୍ତ୍ତମାନ ଦେଖନ୍ତୁ ପୁରା ସୁଜି ସିରାଟି ପୁରା ରେଡ଼ି ହୋଇଗଲାଣି। ଭଲ ଭାବରେ ବହଳା ହୋଇସାରିଲା ପରେ ଏଥିରେ ଆମେ କିଛି ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିଦେବା। ସେଥିପାଇଁ 3 ଗୁଜୁରାତିକୁ ଗୁଣ୍ଡ କରି ରଖିଦେଇଛି। ଯେତେବେଳେ ସୁଜିଟି ସବୁ ପାଣିକୁ ଶୋଷି ନେବ ସେତେବେଳେ ଆମେ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିବା। ଗୁଜୁରାତି ଗୁଣ୍ଡଟା ଶେଷରେ ଆଡ଼୍ କଲେ ତା'ର ଫ୍ଲେଭର୍ଟା ବହୁତ ଭଲ ଆସିଥାଏ। ସେଥିପାଇଁ ଗୁଜୁରାତି ବର୍ତ୍ତମାନ ଦେଖନ୍ତୁ ଆମର ସିରାଟି ରେଡ଼ି ହୋଇଗଲା। ଏହି ସମୟରେ ଗୁଜୁରାତି ଗୁଣ୍ଡକୁ ମୁଁ ଆଡ଼୍ କରିଦେଲି। ବର୍ତ୍ତମାନ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇଦେବା। ଆପଣ ଯଦି ଚାହିଁବେ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ପୁରା ସିମ୍ପୁଲ ହିସାବରେ କରିଛି। ବର୍ତ୍ତମାନ ଦେଖନ୍ତୁ ଆମର ସୁଜି ସିରାଟି ପୁରା ରେଡ଼ି ହୋଇଗଲା। ଏହି ସୁଜିଟା ପୁରା ଦାନା ଦାନା ଭଳି ଦେଖାଯାଉଛି, ଆପଣ ଦେଖି ଜାଣିପାରୁଥିବେ। ପୁରା ଗୋଟି ଗୋଟି ହୋଇକି ଆମର ଏହି ସୁଜିଗୁଡ଼ିକ ପୁରା ଦାନା ଦାନା ଭଳି ଖାଇଲା ଭଳି ଲାଗିବ। ଏହିପରି ସୁଜି ସିରା କରିକି ଆପଣ ଥରେ ଖାଆନ୍ତୁ ନା, ସବୁବେଳେ ଚାହିଁବେ ଏହିପରି କରିବାକୁ। ପୁରା ପରଫେକ୍ଟ ମେଜରମେଣ୍ଟ ସହ ଏହି ସୁଜି ସିରାଟି ହୋଇଛି। ବର୍ତ୍ତମାନ ମୁଁ ତାକୁ ପ୍ଲେଟ୍ରେ ସର୍ଭ କରିଦେଉଛି। ଯଦି ଆପଣମାନଙ୍କୁ ଏହି ରେସିପିଟି ମୋର ଭଲ ଲାଗିଛି ତାହେଲେ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା କେବେ ବି ଭୁଲିବେନି, ତାହେଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଏହିପରି ସୁଜି ସିରା କରିକି ଏବେ ନବରାତ୍ରି ଚାଲିଛି। ନବରାତ୍ରିରେ ଏହିପରି ସୁଜିର ସିରା କରନ୍ତୁ, ଭଗବାନ ପାଖରେ ପ୍ରସାଦ ଲଗାନ୍ତୁ ଏବଂ ଆପଣମାନେ ଏହି ପ୍ରସାଦକୁ ମଧ୍ୟ ଖାଆନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ଟେ କରିଦେବେ। ପୁଣି କିଛି ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ବାଏ, କିପ୍ ୱାଚିଂ।